ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଭଜନ ଶୁଣିବା। ଗୁରୁଜନ ଠାରେ ପାଦ ବାଜିଗଲେ ଭଜନକୁ ଗାଇଛନ୍ତି ତୁମର ପ୍ରିୟ ଚିନ୍ମୟ କୁମାର ଦାସ ଭାଇ। ଯଦି ଭଜନଟି ଭଲ ଲାଗିଲା ତେବେ ସେୟାର ଜରୁର କରିବେ, ଆଉ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେବେ ଶୁଣିବା। ଗୁରୁଜନ ଠାରେ ପାଦ ବାଜିଗଲେ ମୁଣ୍ଡିଆଟେ ମାରି ବିଷ୍ଣୁ ହୋଇବୁ ଧନରେ ମୋ କଥା ମନେ ରଖିବୁ ଧନରେ ମୋ କଥା ମନେ ରଖିବୁ। ଆରେ ଗୁରୁଜନ ଠାରେ ପାଦ ବାଜିଗଲେ ମୁଣ୍ଡିଆଟେ ମାରି ବିଷ୍ଣୁ କହିବୁ ଧନରେ ମୋ କଥା ମନେ ରଖିବୁ ଧନରେ କଥା ମନେ ରଖି। ଚଉରା ଉପରୁ ତୁଳସୀ ପତର ଛିଣ୍ଡାଇଲା ବେଳେ ବିଷ୍ଣୁ କହିବୁ ଧନରେ ଧନରେ ଚୈତ ମାସରେ ପଳାଶ ଫୁଲରେ ବିଷ୍ଣୁ ପୂଜା କରୁଥିବୁ ଚିତ୍ରଗୁପ୍ତ କେବେ ତୋ ନାମ ପାଞ୍ଜିରେ ଲେଖିବେ ନାହିଁ ରେ ବାବୁ। ଆର ଜ୍ୟେଷ୍ଠ ଆଷାଢ଼ରେ ମନ୍ଦାର ମାଳାରେ ଆବଦ୍ଧ କମଳ ଦେଇ ବୈଶାଖ ମାସରେ ଲେପିଲେ ଚନ୍ଦନ ଗୋପ ଲକ୍ଷ୍ମୀ ସବୁ ପାଇଁ ଶ୍ରାବଣୀ ମାଳତୀ କାର୍ତ୍ତିକେ ତୁଳସୀ ଘିଅ ଦୀପ ଟିଏ ନେଇ ଜାଣିବୁ ଧନରେ ମୋ କଥା ମନେ ରଖିବୁ ଧନରେ। ଏକାଦଶୀ ଦିନ ପଞ୍ଚାମୃତେ ସ୍ନାନ ବିଷ୍ଣୁକୁ କରିବୁ ଧନ ଦ୍ୱାଦଶୀ ଦିନ ନଡ଼ିଆ ପାଣିରେ କରାଇବୁ ପାଣି ସ୍ନାନ ସବୁ ପୂର୍ଣ୍ଣିମାରେ କଞ୍ଚା ଖାଣ୍ଟି କ୍ଷୀରେ ବିଷ୍ଣୁକୁ ଗାଧୋଇ ଦେବୁ ବରଷକ ସାରା ଫଳ ଭୋଗ ପରା ବାଛିଲା ଡାଳିମ୍ବ ଦେବୁ। ଆରେ ଡାଳିମ୍ବ ହିତରେ ଯେତେ ମଞ୍ଜି ଥିବ ସେତେ ଯୁଗ ଯାଏ ମନେ ରହିବୁ ଧନରେ ମୋ କଥା ମନେ ରଖିବୁ ଧନରେ ଧନରେ। ଆରେ ଗୁରୁଜନ ଠାରେ ପାଦ ବାଜିଗଲେ ମୁଣ୍ଡିଆଟି ମାରି ବିଷ୍ଣୁ କହିବୁ ଧନରେ ଧନରେ। ଚଉରା ଉପରୁ ତୁଳସୀ ପତର ଛିଡ଼ାଇଲା ବେଳେ ବିଷ୍ଣୁ କହିବୁ ଧନରେ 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 ଧନରେ।